ବାଲେଶ୍ୱର ଜିଲ୍ଲା ସ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସ୍ୱର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ସେ ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ସ୍ୱର ବ୍ଲକ ରହିଛି, ବ୍ଲକ ପରିସରରେ ଥିବା ଯେଉଁ କର୍ମଚାରୀ ପିଓ ରହିଛନ୍ତି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଦେଶକୁ ବେଖାତିର କରିବା ଏବଂ ବ୍ଲକ ପରିସରରେ ପିସି କାରବାର ଭଳି ଏଇଭଳିଆ ସଙ୍ଗୀନ ଅଭିଯୋଗ ଆଣି ଆଜି ଧାରଣାରେ ବସିଛନ୍ତି ଏବଂ ତାଙ୍କ ସହିତ ଦୁଇ ୱାର୍ଡ ମେମ୍ବର ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ତେବେ ଆମେ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ରହିଛି ଆଜି ଧାରଣା ବିଷୟରେ। ଆଜ୍ଞା, ଆଜି ଆପଣ କାହିଁକି ଧାରଣାରେ ବସିଛନ୍ତି ଏବଂ କ'ଣ ଆପଣଙ୍କର ସବୁ ଅଭିଯୋଗ ରହିଛି? ରତିକାନ୍ତ ମହାନ୍ତି, ସ୍ୱର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ମୁଁ 2017 ସ୍ୱର ବ୍ଲକରେ ଯେଉଁ ପିସି କାରବାର ଚାଲିଛି, ବିନା କାମରେ ବିଲ୍ କରାଯାଉଛି। ମୁଁ ବାରମ୍ବାର ରାଜ୍ୟ ସରକାର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କଲେ ସୁଦ୍ଧା ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦ୍ୱିତୀୟତଃ ପିଓ ନୃସିଂହଚରଣ ନାୟକ 2012 ସ୍ୱର ବ୍ଲକରେ ଜଏନ୍ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତାଙ୍କର ଘର ଏଇ ସ୍ୱର ବ୍ଲକର ଆଠପୁର ଗ୍ରାମ ପଞ୍ଚାୟତ। ତୃତୀୟତଃ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଟେଣ୍ଟେଇ ଜିପିରେ ଯେଉଁ ଗ୍ରୀନ୍ ଫିନିସିଂ ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଅନୁଦାନ ଦେଇଅଛନ୍ତି, ସେ ଅନୁଦାନରେ ବିନିୟମ ଭାବରେ କାର୍ଯ୍ୟ କରି ଅର୍ଥ ବାଟବାଳନା କରିବା ପାଇଁ ଅପଚେଷ୍ଟା ଚାଲିଛି। ତାର ବାଡ଼ ଉପରେ ବତା ବନ୍ଧା ଯାଇ ଅର୍ଥ ଉଠାଣ ପାଇଁ ଉଦ୍ୟମ ଜାରି ରହିଛି। ତୃତୀୟତଃ ଯିଏ ରେସନ କାର୍ଡ଼ ହିତାଧିକାରୀଧାରୀ ତାଙ୍କ ଭିତରୁ ଯେଉଁ କାର୍ଡ଼ରୁ ଯେଉଁ ମରିଯାଉଛନ୍ତି, ଝିଅମାନେ ବିବାହିତ ହେଉଛନ୍ତି, ତାର ରିପୋର୍ଟ ଡିଲର୍ମାନେ ବ୍ଲକକୁ ରିପୋର୍ଟ ଦେଉନାହାନ୍ତି, ଯାହା ପାଇଁ ମଲା ଲୋକଙ୍କର ଖାଦ୍ୟ ବା ବିବାହିତ ଝିଅମାନଙ୍କର ଖାଦ୍ୟ ଡିଲର୍ମାନେ ହଡ଼ପ କରୁଛନ୍ତି। ଏବଂ ଡିଲର୍ମାନେ ଯେଉଁ ନିମ୍ନମାନର ଚାଉଳ ଦେଉଅଛନ୍ତି, ଯେଉଁ ଚାଉଳ ସାଧାରଣ ଲୋକମାନେ ଖାଇବା ପାଇଁ ଘୃଣା କରୁଛନ୍ତି, ସରକାର 30 ଚାଉଳ ଦେଉଥିବା ବେଳେ ଖାଉଟିମାନଙ୍କର ପାଉଛି 10 ଖୁଦ ଚାଉଳ। ବିଭାଗୀୟ ଅଧିକାରୀମାନେ ତଦନ୍ତ କରୁନାହାନ୍ତି, ଡିଲର୍ମାନଙ୍କୁ ସଚେତନ କରୁନାହାନ୍ତି, ଯାହା ପାଇଁ ଡିଲର୍ମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ନାଇଁ, ଯେତେବେଳେ ଏହିସବୁ ଆପଣ ଅଭିଯୋଗ ଆଣୁଛନ୍ତି, ଏହାକୁ ତଦାରଖ କରିବା ପାଇଁ ତାଙ୍କର ଉପରିସ୍ଥ ଅଧିକାରୀ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ଅଛନ୍ତି, ସେ କିଭଳି ଭାବରେ ଏହିସବୁ ଅଭିଯୋଗ ଆପଣଙ୍କର ଜାଣୁନାହାନ୍ତି? ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ବାରମ୍ବାର ଲିଖିତ ଭାବରେ ମୌଖିକ ଭାବରେ ଅଭିଯୋଗ କଲେ ମଧ୍ୟ ହଁ ବୁଝିବା ବୋଲି କହି ବୁଝୁନାହାନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସିଲେକ୍ସନ୍ ହୋଇଥିଲା, ଜିଓଟେକ୍ ହୋଇଥିଲା, ଅଚାନକ ଭାବରେ ଆଜି ବ୍ଲକର ଅଧିକାରୀମାନେ କାଟି ଦେଇଛନ୍ତି, ଯାହା ପାଇଁ ନିରୀହ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ହେଉଛନ୍ତି। ମୁଁ ବାରମ୍ବାର BDO ମହୋଦୟଙ୍କୁ ଅଭିଯୋଗ କରିଛି, ଯେହେତୁ ନୃସିଂହଚରଣ ନାୟକ 2012 ପାଖରୁ ଜୟନ କରିବା ପାଖରୁ ଆଜି ଯେଉଁ ଦୁର୍ନୀତିର ଲିପ୍ତ ହୋଇଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କ ଅର୍ଡ଼ରକୁ ବେଖାତିର କରୁଛନ୍ତି, ତୁରନ୍ତ ତାଙ୍କୁ ବଦଳି ଅର୍ଡ଼ରକୁ କାର୍ଯ୍ୟକାରୀ କରାଯାଉ। ଜିଲ୍ଲାପାଳଙ୍କର ଅର୍ଡ଼ର କ'ଣ ଥିଲା? ଜିଲ୍ଲାପାଳଙ୍କ ଅର୍ଡ଼ର ଥିଲା ବାନଗା ବ୍ଲକକୁ ବଦଳି କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ ନା। ତେବେ ଏହା ପ୍ରଚ୍ଛଦ ପଟର କ'ଣ ମାନେ କୌଣସି ରାଜନୈତିକ ପଛରେ ପଛରେ ଦୁର୍ନୀତିର ଇଏଟା ଲୁଚି ରହିଛି, ଯେ ସ୍ୱର ବ୍ଲକରୁ କଲେକ୍ସନ୍ କରି ପିସି ସେ ସ୍ୱର ବ୍ଲକର କର୍ମଚାରୀମାନଙ୍କୁ ଦେଉଅଛନ୍ତି। ଯଦି ସ୍ୱର ବ୍ଲକର ଲୋକକୁ ଯଦି ଆମେ ବାନ ବ୍ଲକକୁ ଅର୍ଡ଼ରଟା କାର୍ଯ୍ୟକାରୀ କରିବା, ଆମ ପିସି କାରବାର ଆମର ବନ୍ଦ ହୋଇଯିବ, ତେଣୁ ପିସିଟା ମୁଖ୍ୟ କାରଣ। ତେବେ ଆପଣଙ୍କ ସହିତ ଯେଉଁ 2 ୱାର୍ଡ଼ ମେମ୍ବର ମଧ୍ୟ ରହିଛନ୍ତି, ଆପଣଙ୍କୁ ଆଜି ସହଯୋଗ କରିଛନ୍ତି ନିହାତି ଭାବରେ। ଏଇ ଯେଉଁ ଅଭିଯୋଗ ଆଣିଥିଲେ ଇଏ ହେଉଛନ୍ତି ରତିକାନ୍ତ ମହାନ୍ତି ରହିଛନ୍ତି, ଯିଏ ଭାଇସ୍ ଚେୟାରମ୍ୟାନ୍ ସ୍ୱର ବ୍ଲକର। ତେବେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁ ଉପୁଜୁଛି, ଦେଖନ୍ତୁ ଗୋଟିଏ ପ୍ରକାର ଯେତେବେଳେ BDO ଏବଂ ବିଭିନ୍ନ ଯେଉଁ କର୍ମଚାରୀ ରହିଛନ୍ତି ସ୍ୱର ବ୍ଲକରେ, ସେମାନେ ଜନସାଧାରଣଙ୍କ କାମ ପାଇଁ ରହିଛନ୍ତି, କିନ୍ତୁ ସେଇ କାମରୁ ଯେତେବେଳେ ସେମାନେ ଅବହେଳା କରୁଛନ୍ତି, ଠିକ୍ ଏହିଭଳି ଭାବରେ ଧାରଣା ଦେଖିବାକୁ ମିଳୁଛି। ତେବେ ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର କ'ଣ ଅଭିଯୋଗ ରହିଛି। ଆଜ୍ଞା, ଆପଣଙ୍କର କ'ଣ ଅଭିଯୋଗ କ'ଣ ରହିଛି
ବିଡିଓଙ୍କ ତଥା ବିଡିଓଙ୍କ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀ ପିଓ ଅଛନ୍ତି ତାଙ୍କ ନାଁରେ କ'ଣ ସବୁ ଅଭିଯୋଗ ଅଛି? ନା, ସେ ବହୁତ ଦୁର୍ନୀତି କରିଛନ୍ତି, ତେଣୁକରି ଆମର ଜିଲ୍ଲାପାଳ ଏକ ବର୍ଷ ହେଲା ତାଙ୍କୁ ବଦଳି କଲେଣି, ମଧ୍ୟ ସେ ବାହାନଗା ବ୍ଲକକୁ ଯାଉନାହାନ୍ତି, ତେଣୁ ତାଙ୍କ ଅଭିଯୋଗରେ ଆମେ ଆଜି ଧାରଣାରେ ବସିଛୁ ଏବଂ ଯଥାଶୀଘ୍ର ଏଠୁ ବାହାନଗା ବ୍ଲକକୁ ବଦଳି କରିବା ପାଇଁ ଆମର। ତେବେ ମୋ ସାର୍ କେତେ ସମୟ ଧରି ଧାରଣାରେ ବସିବେ? ଆମେ ହୁଏତ ପାଞ୍ଚଟା ପର୍ଯ୍ୟନ୍ତ ବସିବା ପାଇଁ ବର୍ତ୍ତମାନ ବିଡିଓଙ୍କ ତରଫରୁ କିଛି ଆଶ୍ୱାସନା ମିଳିଲାନି ଆପଣଙ୍କୁ, କିଛି ଆସିକି ଜଣେଇଲେଣି? ନା ସାର୍, କିଛି ଜଣା ହେଇନାହିଁ। ତେବେ ଆପଣ କ'ଣ ନିର୍ଦ୍ଧାରଣ କ'ଣ କରିଛନ୍ତି, କେତେ ସମୟ ଆଉ ବସିବେ? ପାଞ୍ଚଟା ପରେ ଉଠିଯିବେ? ନିଶ୍ଚିତ ଭାବେ। ଇଏ ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ରହିଥିଲା, ଇଏ ଯେଉଁ ଭାଇସ୍ ଚେୟାରମ୍ୟାନ୍ ରହିଥିଲେ ସୋର ବ୍ଲକର, ଯେଉଁ ଭାଇସ୍ ଚେୟାରମ୍ୟାନ୍ ରହିଥିଲେ, ସେ ବର୍ତ୍ତମାନ ସୋର ପଞ୍ଚାୟତ ସମିତି ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତେବେ ବିଡିଓଙ୍କୁ ଏ ନେଇ ଆମେ ଯେତେବେଳେ ଦେଖା କରିବାକୁ ଯାଇଥିଲୁ, ଏ ସମ୍ବନ୍ଧରେ ପଚାରିଥିଲୁ, କିନ୍ତୁ ବିଡିଓଙ୍କର ଦେଖା ମିଳିନଥିଲା, ସେମାନେ ଆମ ଫୋନ୍ରେ ମଧ୍ୟ ପ୍ରତିକ୍ରିୟା ଦେଇନଥିଲେ। ତେବେ ବର୍ତ୍ତମାନ ତାଙ୍କ ପାଖରେ ବିଡିଓ ଆସିକି ପହଞ୍ଚି ନାହାନ୍ତି, ତାଙ୍କୁ କୌଣସି ଆଶ୍ୱାସନା ମଧ୍ୟ ଦେଇନାହାନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ଅବହେଳା ହୋଇଛି, କାର୍ଯ୍ୟର ଯେଉଁ ଅବହେଳା ହୋଇଛି ଏବଂ ସେ ଯେଉଁ ବଦଳି ଦାବି ରଖୁଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ସେ ଏଠାରେ ବସି ବୋଲି ପ୍ରତିକ୍ରିୟା ଦେଉଥିଲେ। ବାଲେଶ୍ୱରରୁ ସର ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।